ନୂଆ ଏକ ବନ୍ଦର ଏବଂ ପରବର୍ତ୍ତୀ ଖବରକୁ ଆସିବା। ଗୁରୁତର ରୋଗୀଙ୍କୁ ତୁରନ୍ତ ଡାକ୍ତରଖାନାରେ ପହଞ୍ଚାଇବା ସହିତ ରୋଗୀଙ୍କୁ ସ୍ଥାନାନ୍ତର ପାଇଁ ରହିଛି ଆମ୍ବୁଲାନ୍ସ। ହେଲେ ଆମ୍ବୁଲାନ୍ସ ଥୁଆ ହୋଇ ଖତ ହେଲାଣି ସିନା, କାମରେ ଲାଗିପାରୁନି। ତେବେ ଗୁରୁତର ରୋଗୀ ଆମ୍ବୁଲାନ୍ସ ସେବା ପାଇଁ ପ୍ରାଣ ହରାଉଛନ୍ତି। ମୟୂରଭଞ୍ଜ ଖୁଣ୍ଟା ଡାକ୍ତରଖାନାରେ ଦୁଇ ଦୁଇଟା ଆମ୍ବୁଲାନ୍ସ ଭଙ୍ଗା ଦଦରା ହୋଇ ପଡ଼ି ରହିଛି। ଚାଲନ୍ତୁ ଦେଖିବା ଏ ରିପୋର୍ଟ। ମୟୂରଭଞ୍ଜର ଗୋପବନ୍ଧୁ ନଗର ଏବଂ ଖୁଣ୍ଟା ପାଇଁ ରହିଛି ଏହି ଗୋଟିଏ ଡାକ୍ତରଖାନା। ରାସ୍ତା କଡ଼ରେ ଡାକ୍ତରଖାନା। ଅଧିକାଂଶ ସମୟରେ ଦୁର୍ଘଟଣାର ଶିକାର ହୋଇ ଏଠାକୁ ଆସନ୍ତି ରୋଗୀ। ହେଲେ ଏଠାରେ ଜରୁରୀକାଳୀନ ସେବା ବୋଲି କିଛି ନାହିଁ। ଦେଖନ୍ତୁ, ଦି ଦିଟା ଆମ୍ବୁଲାନ୍ସ ଏଠି ଥୁଆ ହୋଇଛି। ଥୁଆ ହୋଇ ଖତ ଖାଉଛି ସିନା, କିନ୍ତୁ କାମରେ ଲାଗୁନି। ଦୀର୍ଘ ଦିନ ହେଲାଣି ଗେଟ୍ରେ ତାଲା ଆଉ ଭିତରେ ଭଙ୍ଗା ଦଦରା ଅବସ୍ଥାରେ ଆମ୍ବୁଲାନ୍ସ। ଗୁରୁତର ରୋଗୀଙ୍କର ଭରସା 108 ଆମ୍ବୁଲାନ୍ସ। ହେଲେ ତା ବି ସବୁବେଳେ ସମସ୍ତଙ୍କୁ ମିଳେନି। ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହୋଇ ଅନେକ ମୃତ୍ୟୁ ମୁଖରେ ପଡୁଥିବାର ନଜିର ବି ରହିଛି। ଆମ୍ବୁଲାନ୍ସ ତ ଆଜି ଦୀର୍ଘ ଦିନ ଧରିକି ପଡି ରହିଛି ଗ୍ୟାରେଜରେ, କିନ୍ତୁ ସେଗୁଡ଼ା କିଛି କାର୍ଯ୍ୟକାରୀ ହଉନି। ଠିକ ସମୟରେ ଯଦି ଗୋଟେ ଏମର୍ଜେନ୍ସି କିଛି ଆସିଲା, ଯାହାକୁ ଗୋଟେ ଏଇ ଦୁର୍ଘଟଣା ହଉଛି କି ଆମର ଏଇଠୁ ରେଫାର ହଉଛନ୍ତି ବାରିପଦା, 108 ତ ଯେମିତି ଯାହା ମିଳିବା କଥା ମିଳୁଛି, କିନ୍ତୁ ଏଇଠି ଯୋଉ ଗ୍ୟାରେଜରୁ ଆମ୍ବୁଲାନ୍ସ ଗୁଡ଼ା ଅଛି, ସେଗୁଡ଼ା ଖତ ହେଲାଣି, କିଛି କାର୍ଯ୍ୟକାରୀ ହଉନି। ସେଥିପାଇଁ ବହୁବାର ଷ୍ଟ୍ରାଇକ୍ ବି ହେଇଛି ଆଉ ଡକ୍ଟରମାନଙ୍କୁ ବି ବହୁତ ଡିମାଣ୍ଡ କରାଯାଇଛି, ଜିଲ୍ଲାପାଳଙ୍କୁ ବି ଜଣା ହେଇଛି, ସିଡିଏମକୁ ଜଣା ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି କାର୍ଯ୍ୟକାରୀ ହେଇପାରୁନି। ଅଘଟଣ ତ ସେମିତି ଆଗରୁ ଚାଲୁନି, ପବ୍ଲିକ ଅସନ୍ତୋଷ ସେଟା ରହିଛି ଭିତରେ ଭିତରେ। ତ କେତେବେଳେ ସେଟାକ ଜନ ଆନ୍ଦୋଳନରେ ପରିବର୍ତ୍ତନ ବି ହେଇପାରେ। ସେଗୁଡ଼ାକ ସଜେଇକି ଯଦି ଆଉଥରେ ତାକୁ ଚଲାଯାଏ ତ ଜନସାଧାରଣ ଟିକେ ଉପକୃତ ହୁଅନ୍ତେ, ସେଟା ଟିକେ ଭଲ ହୁଅନ୍ତା। ଆଉ ଖୁଣ୍ଟା ଡାକ୍ତରଖାନା କର୍ତ୍ତୃପକ୍ଷ ସମସ୍ୟାକୁ ସ୍ୱୀକାର କରିଛନ୍ତି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଫଳଘର ଶୂନ। ଆମର ପେସେଣ୍ଟ ସଂଖ୍ୟା ହେଉଛି ଅଧିକା, ଆମ୍ବୁଲାନ୍ସ ତା ହିସାବରେ ବହୁତ କମ୍ ଅଛନ୍ତି। ଟିକେ ଯଦି ତାର ସଂଖ୍ୟା ବଢ଼ିବ ତ ତାହେଲେ ଆମର ଢେର ମାନେ ପେସେଣ୍ଟ ଗୁଡ଼ା ଉପକୃତ ହେବେ। ସେଇଗୁଡ଼ା ପାଖାପାଖି ବହୁତ ଦିନ ହେଲାଣି, ମାନେ ଦୀର୍ଘ ବର୍ଷରୁ ଖରାପ ହେଇ ପଡ଼ିଛି। ମୁଁ ପାଖାପାଖି 4.5 ବର୍ଷ ହେଲାଣି ଏଇ ସିଏଚସିରେ ଅଛି, ତ ସେବେଠୁ ସେଇ ଗାଡ଼ିର କିଛି ବ୍ୟବସ୍ଥା ହେଇନି, ରିପେୟାର କରିବା ପାଇଁ କିଛି ବ୍ୟବସ୍ଥା ହେଇନାହିଁ। ସ୍ୱାସ୍ଥ୍ୟ ସେବା ନାଁରେ ପାଣି ଭଳି ପଇସା ବୋହିଯାଉଛି। ହେଲେ ଆମ୍ବୁଲାନ୍ସଟିଏ ନଥିବାରୁ ରୋଗୀର ପ୍ରାଣ ଚାଲିଯିବା ଅନେକ ଯୋଜନା ଉପରେ ଅଙ୍ଗୁଳି ଉଠାଉଛି। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।